ହଉ ହଉ ସେତିକି ନାଟକ କରିଥାଅ। ଏବେ ମାଙ୍କର ଚିତା କେତେ ଭରିର କହିଲ? ପୂର୍ବ ଭିଡିଓ ଗୁଡାକରେ ଆମର ସବୁ ଦର୍ଶକ ବନ୍ଧୁ ମାନେ ପଚାରିଥିଲେ। ହଉ କହୁଛି ମାଙ୍କ ଚିତାର ମଝି ବାଡର ଚିତାର ଓଜନ ହଉଛି 33 ଭରି 12 ଗ୍ରାମ ଆଉ 3 ବେଢ ବିଶିଷ୍ଟ ଏଇ ଚିତା ମାଙ୍କର। ତେଣୁ ତାଙ୍କର 105 ଗୋଟି ରତ୍ନ ପଥରକୁ ବ୍ୟବହାର କରାଯାଇଛି। ମଝିରେ ଚଉଖୁଣ୍ଟିଆ ନାୟକ ହୀରା ଗୋଟେ ଅଛି, ଯେମିତି ଆମେ ଦେଖିଥିଲେ ପାନକଲି ପରିକା ଠାକୁରଙ୍କର ଅଛି, ସେମିତି ମଝି ବାଟରେ ଗୋଟେ ଚଉଖୁଣ୍ଟିଆ ନାୟକ ହୀରା ଅଛି। ପ୍ରଥମ ବେଢରେ ମାଣିକ୍ୟ, ବଡ ମାଣିକ୍ୟ ଗୋଟେ, ଛୋଟ ମାଣିକ୍ୟ ଦିଟା, ହୀରା କଣି 3ଟା, ହୀରା ଚୁନି 2ଟା, ମରକତ ଚୁନି 4ଟା। ଦ୍ୱିତୀୟ ବେଢରେ ମାଣିକ୍ୟ 3ଟା, ହୀରା କଣି 24ଟା, ତେଲିଆ ହୀରା ଗୋଟେ। ତେଲିଆ ହୀରା ଗୋଟେ କଣ ଅଛି ମୁଁ ବି ଜାଣିନି, ରେକର୍ଡ ଅଫ ରାଇଟ୍ସ ଲେଖା ହେଇଛି। ଛୋଟ ମାଣିକ୍ୟ ଚୁନି 28ଟା। ଆଉ ତୃତୀୟ ବେଢ ତଳକୁ ଅଛି ମାଣିକ୍ୟ 16ଟା, ମରକତ 16ଟା, ନୀଳା ଗୋଟେ, ହୀରା କଣି 2ଟା। ଏମିତି 105 ଗୋଟି ରତ୍ନ ପଥରକୁ ବ୍ୟବହାର କରାଯାଇଛି ମାଙ୍କ ଚିତାରେ। 33 ଭରି 12 ଅଣା ଓଜନର ଚିତା ମା ପିନ୍ଧନ୍ତି। ଆମେ କିଏ ଗ୍ରାମେ 2 ଗ୍ରାମେ 4 ଗ୍ରାମେ ପିନ୍ଧୁଛେ, ଯାଇ ଭରିଏ 2 ଭରି 3 ଭରି ପିନ୍ଧୁଛେ, କିନ୍ତୁ ଆମ ସାଆନ୍ତାଣୀ 33 ଭରି, ସାଆନ୍ତେ 125 ଭରି, ବଠାକୁରେ 73 ଭରି। ଭାବୁଛ ତ ଏଇ ଓଡିଆ ଜାତି କେବେ ଗରିବ ଜାତି ନଥିଲା, ତାକୁ ଏମାନେ କହି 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 ଗରିବ ଜାତି କରେଇଛନ୍ତି। ଆମ ଦିଅଙ୍କର ଚିତା ସାମ୍ନାରେ ପୃଥିବୀ କିଣି ହେଇଯିବ। ଏମିତି କୋଉ ଦିଅ ଅଛନ୍ତି ଯେ 125 ଭରି ଓଜନର ଚିତା ଗୋଟେ ପିନ୍ଧିବେ? ହାତ ଗୋଡ କଥା ଛାଡି ଦିଅ, ତାଙ୍କ ଚିତାର ଓଜନ ଦେଖ। ତେଣୁ ଆମ ଜାତି ସମୃଦ୍ଧ ଜାତି, ଏ ଓଡିଆ ଜାତି ସମୃଦ୍ଧ ଜାତି, ଆମ ଦିଅ ସମୃଦ୍ଧ, ଆମେ ଐତିହ୍ୟ ସମ୍ପନ୍ନ। ସବୁଠାରୁ ବଡ କଥା ହେଲା ଏ ଜାତିର ନାୟକ ମାନେ, ଗଜପତି ମାନେ ସବୁକିଛି ମହାପ୍ରଭୁଙ୍କୁ ସମର୍ପି ଦିଅନ୍ତି। ଆଜିକାଲି ତ ରାଜନୀତି କଥା କହିବା ଛାଡ, ସେତେବେଳେ ଯୁଗ ଅଲଗା ଥିଲା। ଯିଏ ଯୋଉ ରାଜ୍ୟ ଜୟ କରିକି ଆସିଲା ମହାପ୍ରଭୁଙ୍କୁ ସମର୍ପି ଦେଲା, ସେଇ ହିସାବରେ ମହାପ୍ରଭୁଙ୍କର ହଉଥିଲା। ଆଜି ତ ମହାପ୍ରଭୁଙ୍କ ପାଖରେ ସୁନା ଥାଳିଟିଏ ନାହିଁ, ମହାପ୍ରଭୁ ପିତଳ ଥାଳିରେ ଖାଉଛନ୍ତି। ତେଣୁ ଏ ଦୁର୍ଦିନ ଓଡିଶାର ହବା ପଛର କାରଣ ହଉଛି ଏଇଆ। ଚେଷ୍ଟା କରିବା ମହାପ୍ରଭୁଙ୍କୁ ସେଇ ସମୃଦ୍ଧି ଆଉ ସେଇ ଐଶ୍ୱର୍ଯ୍ୟ ଦେବା ପାଇଁ। ଜୟ ଜଗନ୍ନାଥ।